ଏ ରେଷ୍ଟୁରାଣ୍ଟ ଷ୍ଟାଇଲର ମସରୁମ୍ ମଟର ମସଲା ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ପାଖରେ ଟାଇମ୍ କମ୍ ଥିଲେ ଆପଣ ଏଇ ଟାଇପ୍ରେ ପ୍ରେସର କୁକରରେ ମସରୁମ୍ ମଟର ମସଲା ବନେଇକି ଥରେ ଦେଖନ୍ତୁ। ଖାଇବାକୁ ମଧ୍ୟ ଇଏ ବହୁତ ଟେଷ୍ଟ ଥାଏ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲର ବନିକି 5ରୁ 10 ମିନିଟ୍ ଭିତରେ ରେଡ଼ି ହେଇଯାଏ। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ମସରୁମ୍ ମଟର ମସଲା ବନେଇବା ପାଇଁ ଆମକୁ ବହୁତ କମ୍ ଇନଗ୍ରେଡ଼ିଏଣ୍ଟସ୍ ଦରକାର ହେବ ଆଉ ବହୁତ କମ୍ ଏଫର୍ଟରେ ବନିକି ରେଡ଼ି ହେଇଯିବ। ସେଥିପାଇଁ ମୁଁ ଏଠାରେ ନେଇଛି 250 ଗ୍ରାମର ମସରୁମ୍। ମସରୁମ୍ର ଏମିତି ପଛ ସାଇଡ଼୍ ଗୁଡ଼ା ଆମେ ଟିକେ ଟିକେ କାଟିକି ଏମିତି ବାହାର କରି କ୍ଲିନ୍ କରିନେବା, କାରଣ ପଛ ସାଇଡ଼୍ ଗୁଡ଼ା ଭଲରେ ସିଝି ପାରିନଥାଏ, ସେ ଟିକେ ଏମିତି ହାର୍ଡ଼ ଥାଏ। ତ ଏ ପଛ ସବୁ ମସରୁମ୍ର ପଛ ସାଇଡ଼୍ରୁ ଏମିତି ଆମେ ସବୁଯାକ କଟ୍ କରି ତାକୁ କ୍ଲିନ୍ କରିନେବା। ଆଉ ମସରୁମ୍କୁ ଏମିତି ଦୁଇ ଦୁଇ ପିସ୍ କରି ସବୁଯାକ କାଟି ନେବା। ଯେଉଁଟା ଟିକେ ବଡ଼ ଲାଗୁଛି, ମୁଁ ତାକୁ ଚାରି ପିସ୍ କରି କାଟିବି। ଆପଣଙ୍କୁ ଯେଉଁ ଅନୁସାରେ ପସନ୍ଦ, ଆପଣ ଏମିତି ମସରୁମ୍କୁ ଛୋଟ ଛୋଟ ପିସ୍ କରି କାଟି ନେବେ। ଯଦି ଆପଣଙ୍କୁ ବଡ଼ ପସନ୍ଦ, ଏମିତି ବଡ଼ ଭାବରେ ରଖିବେ। ଏବେ ଆମେ ତାକୁ ଭଲ ଦୁଇରୁ ତିନି ଥର ଭଲ ଭାବରେ ଧୋଇକି ନେଇ ଆସିବା। ଏବେ ମୁଁ ଭଲ ଭାବରେ ଧୋଇ ଆଣିଛି। ଏଥିରେ ମୁଁ କିଛି ଚିକେନ୍ ମସଲା ଦେଇ ମ୍ୟାରିନେଟ୍ କରି 15 ମିନିଟ୍ ପାଇଁ ରଖିବି। ଆପଣ କିଛି ବି ମସଲା, ଘରେ ଥିବା କିଛି ବି ମସଲା ୟୁଜ୍ କରିପାରିବେ। ଚିକେନ୍ କରି ମସଲା, କିଚେନ୍ କିଙ୍ଗ, କିଛି ବି ମସଲା ୟୁଜ୍ କରି ତାକୁ ମ୍ୟାରିନେଟ୍ କରି 15 ମିନିଟ୍ ପାଇଁ ରଖିଦେବି। ମସଲାରେ ମୁଁ ବହୁତ କମ୍ ମସଲା ଏଠି ୟୁଜ୍ କରିବି। ଗୋଟେ ପିଆଜ, ଗୋଟେ ଟମାଟୋ, କିଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ରର ଷ୍ଟେମ୍ ଆମେ ଏଠି ନେବା। ତ ଏମିତି ସବୁଯାକ ଟିକେ ରଫଲି ସବୁଯାକ କାଟି ନେବି। ଲଙ୍କାକୁ ଦୁଇ ଦୁଇ ଖଣ୍ଡ କରିନେଇଛି ଆଉ ଟମାଟୋକୁ ବି ଏମିତି ରଫଲି ଅଳ୍ପ ଟିକେ କାଟି ନେବା। ଏଠାରେ ମୁଁ ଅଦାକୁ ଏମିତି ଟମାଟୋକୁ ଟିକେ ରଫ୍ କରି କାଟି ନେବି। ଅଦାକୁ ଏଠି ଘୋରିକି ନେଇଛି, କାରଣ ଅଦା ସହଜରେ ସିଝି ପାରିବନି। ଖଣ୍ଡ ଅଦା ପକାଇଦେଲେ ସେ ଗୋଟା ହେଇ ରହିଯିବ, ସିଝି ପାରିବନି। ତେଣୁ ଏଠି ଆଉ ଟିକେ ଧନିଆ ପତ୍ର ଷ୍ଟେମ୍, ଯେଉଁ ମୂଳଟା ଏମିତି ନେଇଛି, ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଗୋଟେ ପ୍ରେସର କୁକରରେ 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା। ସେଥିରେ ଗରମ ହେଲା ପରେ ଟିକେ ଜିରା ପକାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସବୁବେଳେ ସିମ୍ରେ ରଖିବେ ଯେତେବେଳେ ଏଇଟା ଆପଣ ଫ୍ରାଏ କରିବେ। ଏବେ ମୁଁ ତିନିଟା ଶୁଖା ଲଙ୍କା ଏଥିରେ ଦେଇଦେବି। ଏବେ କିଛି ରସୁଣର କୋଲା ଆମେ ଏଥିରେ ଦେଇଦେବା। ରସୁଣ ଟିକିଏ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଏଠି ଆଡ଼୍ କରିଦେବା। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିଦେଇଛି। ଏବେ ଆମେ ପିଆଜକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ବହୁତ ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର ନାହିଁ। ଆମେ ଜଷ୍ଟ ପିଆଜ ଟିକେ କଞ୍ଚା ସ୍ମେଲ୍ ଛାଡ଼ିବା ପର୍ଯ୍ୟନ୍ତ ଜଷ୍ଟ ଗୋଟେ ମିନିଟ୍ ଫ୍ରାଏ କରି ଏବେ ଧନିଆ ପତ୍ରର ଯେଉଁ ମୂଳଟା କାଟିକି ରଖିଛେ, ଧନିଆ ପତ୍ରର ଷ୍ଟେମ୍ଟା ଆମେ ଏଥିରେ ଦେଇକି ଏବେ ଟିକେ ମିଶାଇ ଦେବା। ଏବେ ବହୁତ ସମୟ ଆମେ ତାକୁ କଷିବା ଦରକାର ନାହିଁ। ଜଷ୍ଟ ଟିକେ ହାଲକା ଫ୍ରାଏ କରି ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଟମାଟୋ ଯେମିତି ଦେବା, ଟମାଟୋକୁ ଟିକେ ମିଶାଇ ଦେବା। ଟମାଟୋ ଯେମିତି ଦେବା, ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ଦେଇଦେବା। ଏବେ ସବୁଯାକ ଆମେ ଟିକେ ପୁଣି ଏମିତି ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି ପାଉଡ଼ର ଦୁଇଟା ଯାକ ଆଡ଼୍ କରିନେବି। ହଳଦୀ ଗୁଣ୍ଡ ଏଠି ମୁଁ ଦେଇଦେଇଛି। ଏଥିରେ କିଛି କାଶ୍ମୀର ଚିଲି ପାଉଡ଼ର ଭଲ କଲର୍ ଆସିବା ପାଇଁ ଏଥିରେ ଆଡ଼୍ କରିନେବା। ଏବେ ସବୁଯାକ ଦେଇଥିବା ମସଲାକୁ ଆମେ ପୁଣି ହାଫ୍ରୁ ୱାନ୍ ମିନିଟ୍ ପର୍ଯ୍ୟନ୍ତ ତାକୁ ପୁରା ଫ୍ରାଏ କରିନେବା। ଆମେ ପୁରା ମସଲା ଏଠି କଷିବା କିଛି ଦରକାର ନାହିଁ। ଜଷ୍ଟ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା। ଏବେ ମସଲାରେ ଆମେ 2ରୁ 4 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରିଦେବା, ଯାହାକି ଆମେ ପ୍ରେସର କୁକରରେ ଯେତେବେଳେ ହୁଇସିଲ୍ ଲଗାଇବା, ତଳୁ ଯେମିତି ପ୍ରେସର କୁକର ଲାଗିନଯାଏ। ବିଲକୁଲ ପାଣି ଅଧିକ ଜମା ବି ଦେବେନି, ଯାହାକି ମସଲା ଆମେ ଗ୍ରେଭି ଯେତେବେଳେ ବନେଇବା, ସେ ବହୁତ ପାଣିଚିଆ ଲାଗିବ। ମୁଁ ଅଳ୍ପ ଟିକେ ପାଣି ଏଥିରେ ଆଡ଼୍ କରିଦେଲି। ଏବେ ପ୍ରେସର କୁକରର କଭର ଦେଇ ଆମେ ଏଠି ତିନିଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ମୋ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି, ଯାହାକି ମୁଁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଆଉ ଆପଣ ଘରେ ୟାକୁ ବନେଇକି ଥରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ମୋତେ ନିଶ୍ଚୟ ଜଣେଇବେ। ଏବେ ଆମର ହୁଇସିଲ୍ ଆସିଗଲାଣି। ଏବେ ଆମେ ତିନିଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆକୁ ୱେଟ୍ କରିବା। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କ ପ୍ରେସର କୁକର୍ କେତେ ଜଲ୍ଦି ସିଝୁଛି। ଆପଣ ଦୁଇଟାରୁ ତିନିଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ଏଠି ଟ୍ରାଏ କରିବେ। ଆଉ ତିନିଟା ହୁଇସିଲ୍ ଆସିଗଲା ପରେ ପ୍ରେସର କୁକର୍କୁ ଆମେ ବନ୍ଦ କରିଦେବା। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ହୁଇସିଲ୍ ଆସିଗଲାଣି। ମୁଁ ଏବେ ପ୍ରେସର କୁକର୍ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ପ୍ରେସର କୁକର୍ ଥଣ୍ଡା ହେବା ଭିତରେ ଆମେ ମ୍ୟାରିନେଟ୍ କରି ରଖିଥିବା ମସରୁମ୍କୁ ଟିକେ ଫ୍ରାଏ କରିନେବା। ଏବେ ମୁଁ ଗୋଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି। ସେଥିରେ ଆମର ମ୍ୟାରିନେଟେଡ଼ ମସରୁମ୍କୁ ଦେଇଦେବା ଆଉ କିଛି ଗ୍ରୀନ୍ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦାକୁ ମୁଁ ଏଠି ଦେଇଦେଇଛି। ଆଉ ଏଠି ଗ୍ରୀନ୍ ମଟର କିଛି ମୁଁ ଆଡ଼୍ କରିଛି। ଏଠି ମୁଁ ଫ୍ରୋଜନ୍ ମଟର ନେଇଛି। ଆପଣ ଚାହିଁଲେ ଫ୍ରେଶ୍ ଗ୍ରୀନ୍ ମଟର ଏଥିରେ ଆଡ଼୍ କରିପାରିବେ। ଏକୁ ଗୋଟେ ମିନିଟ୍, ପୁରା କଡ଼ା ଫ୍ରାଏ କରିବା ଦରକାର ନାହିଁ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ଟିକେ ସାଲୋ ଫ୍ରାଏ କରିନେବା। ଏବେ ମସରୁମ୍କୁ ମୁଁ ବାହାର କରିନେଇଛି। ଏବେ ଆମର ପ୍ରେସର କୁକର୍ ବି ଥଣ୍ଡା ହେଇଗଲାଣି। ଏବେ ଦେଖିପାରୁଥିବେ, ଏଥିରେ ମୁଁ ବେଶୀ ପାଣି ଦେଇନଥିଲି। ଜଷ୍ଟ ମସରୁମ୍ ମସଲା ବଏଲ୍ ହେବା ପାଇଁ ଯେତିକି ପାଣି ଦରକାର, ମୁଁ ସେତିକି ଦେଇଥିଲି। ଏମିତି ଗୋଟେ ଆମେ ତାକୁ ଚାମଚ ସାହାଯ୍ୟରେ ଏମିତି ଟିକେ ମାସ୍ କରିନେବା, ଯାହାକି ଆମ ମସଲା ଭଲ ଭାବରେ ମିଶିଯିବ। ଏବେ ମୁଁ ତ ମସଲାକୁ ଭଲ ଭାବରେ ମିଶି ଯାଇଛି। ଆମେ ଏଥିରେ ଟିକେ ଧନିଆ ପାଉଡ଼ର ଆଡ଼୍ କରିନେବା। ଧନିଆ ପାଉଡ଼ର ପାଣି ବି ବହୁତ ଆବଜର୍ବ। ଧନିଆ ପାଉଡ଼ର ପକାଇ ଆମେ ଧନିଆ ପାଉଡ଼ରକୁ ଏମିତି ମସଲା ସହିତ ଟିକେ ମିଶାଇ ଦେବା। ଇଏ ପାଣି ବି ଭଲ ଭାବରେ ଆବଜର୍ବ କରି ମସଲା ଟିକେ ଏମିତି ବହଳିଆ ହେଇଯିବ। ଏବେ ଆମେ ଫ୍ରାଏ କରି ରଖିଥିବା ମଟର ଆଉ ମସରୁମକୁ ଏଥିରେ ଦେଇଦେବା। ମୁଁ ଏଥିରେ ଏବେ ମଟର ଆଉ ମସରୁମକୁ ଆଡ଼୍ କରିବି ଆଉ ଆକୁ ମସଲା ସହିତ ଟିକେ 30 ସେକେଣ୍ଡ ୟା 1 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଶାଇ ଦେବି। ଏବେ ମୁଁ ତାକୁ ମିଶାଇ ଦେଇଛି। ଏଥିରେ ଆମେ କିଛି ଏବେ ଗରମ ମସଲା ଆଡ଼୍ କରିବା। ଏବେ ଭଲ ଭାବରେ ମିଶିଯାଇଛି। ଏଥିରେ ମୁଁ ଏବେ କିଛି ଗରମ ମସଲା ଦେଇଦେବି। ଗରମ ମସଲା ପକାଇ ଏବେ ପୁଣି ଆମେ ତାକୁ ମିଶାଇ ଦେବା। ଆଉ ଏଥିରେ ଟିକେ ଏମିତି ମାସ୍ କରି କସ୍ତୁରୀ ମେଥି ମଧ୍ୟ ମୁଁ ଆଡ଼୍ କରିନେବି। ଏ ବାସ୍ନା ବହୁତ ବଢ଼ିଆ ଆଣିବ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଆମେ ସବୁକୁ ବହୁତ ଭଲ ଭାବରେ ମିଶାଇ ଦେଇଛେ। ଏଥିରେ ଆମେ କିଛି ପାଣି ଆଡ଼୍ କରିଦେବା, ଯେତିକି ନେସେସରି। ବେଶୀ ବେଶୀ ପାଣି ଦେବେନି, ଇଏ ଟିକେ ବହଳିଆ ହେଲେ ହିଁ ବହୁତ ଭଲ ଲାଗିଥାଏ। ଏବେ ଆମେ ପ୍ରେସର କୁକର୍ ଦେଇ ଦୁଇଟା ହୁଇସିଲ୍ ଆଉ ଦେଇଦେବା। ଦୁଇଟା ହୁଇସିଲ୍ ହେଇସାରିଲା ପରେ ଆମେ ତାକୁ ଥଣ୍ଡା ହେବା ପାଇଁ ପୁଣି ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ପ୍ରେସର କୁକର୍ ଖୋଲି ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଅନ୍ କରିନେବା। ମୁଁ ଏବେ ଗ୍ୟାସ୍ ଫ୍ଲେମ୍ ଅନ୍ କରି କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଏବେ ଦେଇଦେବି। ଏବେ ଆମର ମାଂସ ପରି ଟେଷ୍ଟ ଛତୁ ତରକାରୀ ବନିକି ପୁରା ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରି ସର୍ଭ କରିନେବା। ରହୁଛି, ନମସ୍କାର।